ଭିଡ଼ିଓରେ ଏଇ ଆକ୍ଟ୍ରେସକୁ ଦେଖନ୍ତୁ, ଯେମିତି ସିଏ ପାଣିକୁ ଚୋବେଇ ଚୋବେଇକି ପିଉଛନ୍ତି, ଯେମିତିକି ଖାଉଛନ୍ତି। ଫ୍ରେଣ୍ଡସ୍, ଅଜବ ଲାଗୁଛି ନା? ପାଣିକୁ ଚୋବେଇ ଚୋବେଇ ପିଇଲେ ମୁହଁ ଭିତର ସାଲାଇଭା ପାଟି ଭିତରକୁ ଯାଏ, ପେଟ ଭିତରକୁ ଯାଇ ତାହା ଆହୁରି ଭଲ ଭାବରେ ଦେହରେ କାମ କରେ। ଏହା ପେଟ ଭିତରକୁ ଯିବା ଦ୍ୱାରା ପେଟ ଭିତରର ଆମର ଡାଇଜେସନ୍ ସିଷ୍ଟମ୍ ବହୁତ ଭଲ ଭାବରେ ରୁହେ। ତା ସହିତ ପେଟରେ ଯେଉଁ ବ୍ଲୋଟିଂ ହୁଏ, ତାହା ଦର୍ଶକ ବନ୍ଧୁ ହୁଏ ନାହିଁ। ମସ୍ତିଷ୍କ ପାଇଁ ମଧ୍ୟ ଏହା ଗୋଟେ ଏକ୍ସରସାଇଜ, ଯାହା ମନର ଫୋକସ୍ ବଢ଼ାଏ। ଯେତେବେଳେ ପାଣି ପିଉଛନ୍ତି, ପାଣିକୁ ଏପରି ଧୀରେ ଧୀରେ ପିଅନ୍ତୁ, ସିପ୍ କରି କରି ପିଅନ୍ତୁ। ଥଣ୍ଡା ପାଣି ଆଦୌ ପିଅନ୍ତୁ ନାହିଁ। ପାଣିକୁ ଟିକେ ଉଷୁମ ଅଥବା ନର୍ମାଲ ଟେମ୍ପରେଚର ରହି ପାଣି ଦର୍ଶକ ବନ୍ଧୁ ଆପଣମାନେ ପିଅନ୍ତୁ, ଯାହାଫଳରେ ପେଟ ଜାତୀୟ ସମସ୍ୟା ଆପଣଙ୍କ ଦେହରେ ରହିବ ନାହିଁ, ଗ୍ୟାସ୍ ବ୍ଲୋଟିଂ ବନିବ ନାହିଁ, ଆପଣ ସୁସ୍ଥ ରହିବେ ଆଉ ଲମ୍ବା ସମୟ ପାଇଁ ଆପଣଙ୍କର ପେଟ କାର୍ଯ୍ୟକ୍ରମ ରହିବ। ଦର୍ଶକ ବନ୍ଧୁ, ଏଇ କିଛି ନିୟମ ମାନନ୍ତୁ, ଆପଣ ସଦା ସର୍ବଦା ଖୁସିରେ ଆଉ ସୁଖରେ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର ନିଶ୍ଚୟ ଭାବରେ କରନ୍ତୁ, ଫଲୋ ନିଶ୍ଚୟ ଭାବରେ କରନ୍ତୁ ଆଉ ଏହା ସେଇ ଲୋକମାନଙ୍କ ପାଖକୁ ପଠାନ୍ତୁ ଯେଉଁମାନେ ଘଟ ଘଟ କିନା ପାଣି ପିଅନ୍ତି, ଉପରୁ ଟେକିକିନା ପାଣି ପିଅନ୍ତି। ନମସ୍କାର।